ପିଲାମାନେ ଆଜି ଆମେ ଆଉ ଗୋଟେ ଜିନିଷ ଉପରେ ଡିସ୍କସନ୍ କରିବା ଯେଉଁଟା ହେଲା ସୁଇଚ୍। କମ୍ପ୍ୟୁଟରରେ ଆମର ଆଇଟିରେ ସୁଇଚ୍ ବୋଲି ଗୋଟେ ଜିନିଷ ଅଛି। ତାହେଲେ ସୁଇଚ୍ ମାନେ କ'ଣ ନା, ସୁଇଚ୍ ହେଉଛି ଗୋଟେ ଜିନିଷ ଯେଉଁଟା ଏସବୁ ଲେଖା ହେଇଛି ଦେଖନ୍ତୁ, ୟାକୁ ସ୍କ୍ରିନଶଟ୍ କରିଦେବେ। ସ୍କ୍ରିନଶଟ୍ କରିକିରି ୟାକୁ ବହିରୁ ବାହାର କରିକିରି ମାର୍କର ଦେଇକିରି ପଢ଼ିବେ। ତ ପ୍ରଥମ ଲେଖା ହେଲା ଇଟ୍ ମେକ୍ସ ଅନ୍ ଆଣ୍ଡ ଅଫ୍ ଇନ୍ ବୋଥ୍ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍। ତାହେଲେ ସୁଇଚ୍ ମାଧ୍ୟମରେ ଆପଣ ଅନ୍ ଆଣ୍ଡ ଅଫ୍ କରୁଛନ୍ତି। ତାହେଲେ ସଫ୍ଟୱେର୍ରେ କେମିତି କରୁଛନ୍ତି ନା, ସଫ୍ଟୱେର୍ରେ ଯେତେବେଳେ ଗୁଡ଼େ ପେଜେସ୍ ଆପଣ ତିଆରି କରିବେ, ୱେବ୍ ପେଜେସ୍, ସେତେବେଳେ ଆପଣଙ୍କ ଫୋନ୍ ସୁଇଚ୍ ମୋଡ଼୍କୁ ପଳେଇ ଆସିବ। ସୁଇଚ୍ ମୋଡ଼୍କୁ ପଳେଇ ଆସିଲେ ଗୋଟେ ଲିଷ୍ଟ ଆସିବ ଆପଣଙ୍କର, ତା ଦେହରୁ ଯେଉଁଟାକୁ ଆପଣ ସୁଇଚ୍ କରିବାକୁ ଚାହିଁବେ, ସୁଇଚ୍ କଲେ ସେଇଟା ଓପନ୍ ହେବ। ତାହେଲେ ଏଠି ଅନ୍ ଆଣ୍ଡ ଅଫ୍ ହେବ। ତାପରେ ହେଲା ଇଟ୍ ୱାର୍କସ୍ ଆଜ୍ ଜମ୍ପ ମେନ୍ୟୁ ଇନ୍ ସଫ୍ଟୱେର୍। ସଫ୍ଟୱେର୍ରେ ଜମ୍ପ ମେନ୍ୟୁରେ ଭଳିଆ କାମ କରିବ। ତେଣୁ ଏଇ ଯେଉଁ ସୁଇଚ୍ଟା ଇଏ ହାର୍ଡ଼ୱେର୍ରେ କାମ କରୁଛି ଏବଂ ସଫ୍ଟୱେର୍ରେ କାମ କରୁଛି। ଇଟ୍ ଇଜ୍ ହାର୍ଡ଼ୱେର୍ ଆଣ୍ଡ ସଫ୍ଟୱେର୍। ଇଏ ହାର୍ଡ଼ୱେର୍ ହୋଇପାରୁଛି, ହାର୍ଡ଼ୱେର୍ରେ ଆପଣଙ୍କ ଫୋନ୍ରେ ସୁଇଚ୍ ଅଛି, ଅନ୍ ଆଣ୍ଡ ଅଫ୍ କରୁଛନ୍ତି। ସେମିତି ସଫ୍ଟୱେର୍ରେ ସୁଇଚ୍ରେ ଆପଣ ଟଚ୍ କଲେ ସେଇଟା ଓପନ୍ ହେବ। ଇଟ୍ ୱାର୍କସ୍ ଇନ୍ ଲ୍ୟାଣ୍ଡ ସେଗମେଣ୍ଟସ୍। ଲ୍ୟାଣ୍ଡ ମାନେ କ'ଣ? ଲୋକାଲ୍ ଏରିଆ ନେଟ୍। ଲୋକାଲ୍ ଏରିଆ ନେଟ୍ରେ ଏଇଟା କାମ କରୁଛି। ଇଟ୍ ମେକ୍ସ ଫିଲ୍ଟରିଂ। ଇଏ ଫିଲ୍ଟରିଂ କରୁଛି। ଫିଲ୍ଟରିଂ ମାନେ ଆପଣଙ୍କର ଗୁଡ଼େ ପେଜେସ୍ ତିଆରି କଲା ପରେ ଇଏ ଗୋଟେ ପ୍ୟାକେଟ୍ ପ୍ରୋଟୋକଲ୍ ତିଆରି କରିବ। ସେ ପ୍ୟାକେଟ୍ ପ୍ରୋଟୋକଲ୍ ଅନୁସାରେ ଆପଣଙ୍କର ଓପନ୍ ହେବ, କ୍ଲୋଜ୍ ହେବ। ଇଟ୍ ସେଗମେଣ୍ଟସ୍ ଇନ୍ ସବ୍ ନେଟ୍ସ। ନେଟ୍ରୁ ଆପଣଙ୍କର ସେ ଗୋଟେ ଜାଗାରେ ଅପ୍ଟିମାଇଜ୍ ହେଇକରି ରହିବ ଲୋକେସନ୍ ଅନୁସାରେ। ସୁଇଚ୍ ଅନୁସାରେ ଆପଣ ଓପନ୍ କରିବେ, ଖୋଲିବେ, ପଢ଼ିବେ। ତାହେଲେ ସୁଇଚ୍ ହେଉଛି ଗୋଟେ ଜିନିଷ ଯେଉଁଟା ହାର୍ଡ଼ୱେର୍ରେ କାମ କରୁଛି ଏବଂ ସଫ୍ଟୱେର୍ରେ କାମ କରୁଛି। ଜମ୍ପ ମେନ୍ୟୁ ଯେତେବେଳେ ଆପଣ ୱେବ୍ ଡିଜାଇନିଂ ପଢ଼ିବେ, ଜମ୍ପ ମେନ୍ୟୁ ଆସିବ। ଜମ୍ପ ମେନ୍ୟୁ ବେଳେ ଆପଣ ସୁଇଚ୍ ଭଲ ଭାବରେ ବୁଝିପାରିବେ। ଦେନ୍ ଆସିବା ଆମେ ହବ୍କୁ। ହବ୍ କ'ଣ ନା, ହବ୍ ଇଜ୍ ଏ ଡିଭାଇସ୍ ହୁଇଚ୍ କନେକ୍ଟ ସେଭେରାଲ୍ କମ୍ପ୍ୟୁଟର୍ସ ଟୁଗେଦର। ଗୁଡ଼ାଏ ସିରିଜ୍ କନେକ୍ସନ୍ରେ ଯେତେବେଳେ କମ୍ପ୍ୟୁଟର ରହୁଛି, ସେ ଜାଗାରେ ହବ୍ ରହୁଛି। ଆପଣଙ୍କର ଦେଖିବେ ବେଳେବେଳେ ଘରେ ଲୋକମାନେ ଯେଉଁମାନେ ସିରିଜ୍ ଅଫିସ୍ ମାନଙ୍କରେ ସିରିଜ୍ କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, ସେମାନେ ଗୋଟେ ହୋମ୍ ସର୍ଭର କିଣୁଛନ୍ତି। ସେଇ ହୋମ୍ ସର୍ଭର ମାଧ୍ୟମରେ ତୁମର ଇଣ୍ଟରନେଟ୍ଟା ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ ଯାଉଛି, ଡାଟା ଟ୍ରାନ୍ସଫର୍ ହୋଇପାରୁଛି ଗୋଟେ କମ୍ପ୍ୟୁଟରଠୁ ଆଉ ଗୋଟେ କମ୍ପ୍ୟୁଟର। ଅନଲାଇନ୍ରେ ହେବ, ଇଣ୍ଟରନେଟ୍ ଆକ୍ସେସ୍ ମାଧ୍ୟମରେ ହେବ। ତେଣୁ ଇଏ ହେଲା ସିରିଜ୍ କନେକ୍ସନ୍ରେ ହବ୍ ଆସିବ। ହବ୍ ଦୁଇ ପ୍ରକାର, ଗୋଟେ ହେଲା ଆକ୍ଟିଭ୍ ହବ୍, ଗୋଟେ ହେଲା ପାସିଭ୍ ହବ୍। ଆପଣ ୟାକୁ ପଢ଼ିବେ ଖୋଜିକିରି। ଏଇ ଯେଉଁ ପଏଣ୍ଟ ଗୁଡ଼ିକ, ଯେଉଁ ପଏଣ୍ଟ ଗୁଡ଼ିକ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ବ୍ଲାକ୍ ଥାଇକିରି ହ୍ୱାଇଟ୍ଟା ଆସୁଛି, ସେଇ ପଏଣ୍ଟ ଗୁଡ଼ିକୁ ଆପଣ ଭଲ ଭାବରେ ପଢ଼ିବେ। ଦେନ୍ କମ୍ ଟୁ ରିପିଏଟର୍। ରିପିଏଟର୍ କ'ଣ ନା, ରିପିଏଟର୍ ଇଟ୍ ୱାର୍କସ୍ ଇନ୍ ନେଟୱାର୍କ। ଇଟ୍ ଆମ୍ପ୍ଲିଫାଇଜ୍ ଆଣ୍ଡ ରିଷ୍ଟୋର୍ସ ଫର୍ ଲଙ୍ଗ୍ ଟ୍ରାନ୍ସମିସନ୍ସ। ତାହେଲେ ପ୍ରଥମ ଜିନିଷ ହେଉଛି ଅନଲାଇନ୍ରେ ଦୁଇଟା ଜିନିଷ, ସର୍ଭର ଦୁଇ ପ୍ରକାରର। ଗୋଟେ ହେଲା HTTP, ଗୋଟେ ହେଲା HTTPS। HTTPS ଯେଉଁଠି ଆସିଲା ତାହେଲେ ଜାଣିବେ ଲଙ୍ଗ୍ ଡିଷ୍ଟାନ୍ସକୁ ଆପଣଙ୍କର ଡାଟା ଟ୍ରାନ୍ସମିଟ୍ ହେଉଛି। HTTP ମାନେ ଲୋକାଲ୍ ଏରିଆରେ ଆପଣଙ୍କର ଇଏ ବହୁତ କମ୍ ଡିଷ୍ଟାନ୍ସ ଭିତରେ ଟ୍ରାନ୍ସଫର୍ ହେଉଛି, ସର୍ଭର ଟୁ ସର୍ଭର। ତେଣୁ ଆପଣଙ୍କର ଲୋକାଲ୍ ଏରିଆ ପାଇଁ HTTP, ଲୋକାଲ୍ ଏରିଆକୁ ଛାଡ଼ିଦେଲେ ୱାଇଡ଼୍ ଏରିଆ ନେଟ୍ରେ ଆମେ ଯେତେବେଳେ ଯାଉଛେ, ସେତେବେଳେ ଆପଣଙ୍କର HTTPS କାମ କରିବ। ଧରନ୍ତୁ ଆମେରିକାରେ ଜଣେ ଆପଣଙ୍କର ପଢ଼ୁଛି, ତାମାନେ ସେଇଟା ଗୋଟେ ଲଙ୍ଗ୍ ଡିଷ୍ଟାନ୍ସ କଭର୍ କଲା, ଇଣ୍ଡିଆ ଟୁ ଆମେରିକା କେତେ କିଲୋମିଟର। ତେଣୁ ସେଠି ଆପଣଙ୍କର କଣ୍ଟେଣ୍ଟର ଭ୍ୟାଲୁଏସନ୍ ବଢ଼ିଯିବ, କଣ୍ଟେଣ୍ଟର ଭ୍ୟୁଜ୍ର ଭ୍ୟାଲୁଏସନ୍ ବଢ଼ିଯିବ। ତେଣୁ ସେଗୁଡ଼ା ପର କଥା, ସେଗୁଡ଼ାକ ଆମେ ପଢ଼ିବାନି। ତାହେଲେ ଆଜି ଯେଉଁ ଜିନିଷଟି ଆମେ ଆଲୋଚନା କଲେ, ତିନିଟି ଜିନିଷ ଉପରେ ଆଲୋଚନା କଲେ। ଗୋଟେ ହେଲା ସୁଇଚ୍, ଗୋଟେ ହେଲା ହବ୍, ଗୋଟେ ହେଲା ରିପିଏଟର୍। ସୁଇଚ୍ରେ ଆମର ହାର୍ଡ଼ୱେର୍ ଆଉ ସଫ୍ଟୱେର୍ ବୋଥରେ ଆମେ ସୁଇଚ୍ ପାଇବା। ହବ୍ ହେଉଛି କ'ଣ ନା, ଯେଉଁଠି ଗୁଡ଼ାଏ କମ୍ପ୍ୟୁଟର ଏକାଠି କାମ କରୁଛନ୍ତି ଆଉ ନେଟ୍ ଟ୍ରାନ୍ସଫର୍ ହେଉଛି, ଡାଟା ଟ୍ରାନ୍ସଫର୍ ହେଉଛି, ସେ ଜାଗାରେ ଆମର ହେଲା ହବ୍। ହୋମ୍ ସର୍ଭର ରହିକିରି ଏଇଟା ହେବ। ତାପରେ ହେଲା ଟାଇପ୍ସ ଅଫ୍ ଦୁଇ ପ୍ରକାର, ଆକ୍ଟିଭ୍ ହବ୍, ପାସିଭ୍ ହବ୍। ଏଥିରେ କ'ଣ ହେଉଛି ନା, କମ୍ପ୍ୟୁଟରରୁ କମ୍ପ୍ୟୁଟର ଆପଣଙ୍କର ସିରିଜ୍ କନେକ୍ସନ୍ରେ ରହିକିରି ନେଟ୍ ମାଧ୍ୟମରେ ଡାଟା ଟ୍ରାନ୍ସଫର୍ ହେଉଛି। ଏଣୁ ରିପିଏଟର୍ କହିଲେ ଇଟ୍ ୱାର୍କସ୍ ଇନ୍ ନେଟୱାର୍କ, ଇଟ୍ ଆମ୍ପ୍ଲିଫାଏଜ୍ ଆଣ୍ଡ ରିଷ୍ଟୋର୍ସ ଫର୍ ଲଙ୍ଗ୍ ଟ୍ରାନ୍ସମିସନ୍ସ।
ताले आपणकर कंटेंट कौन कंटेंट है आपंकर टेक्स्ट हो पार कंटेंट है आपणकर मोशन पिक्चर हो पार कंटेंट है आपणकर स्टिल इमेज हो पार साउंड हो पार तेणु ये सबू जिनस जिते आपणकर ट्रांसमिट हम ऑनलाइन माध्यम इंटरनेट माध्यम सीटा लॉन्ग डिस्टेंस को जिते जाऊँगी जानवे HTTPS रे मोर काम हो आज ये जिनस आम पढ़ा भल भाव थैंक यू।